ଦିଦି ମାଳ ଗନ୍ଥା ସରିଲାଣି? ହଁ ସରିଗଲା। ଜଲ୍ଦି ଆଉ ଗୋଟେ ଅଛି, ଜଲ୍ଦି କର, ସେପଟେ ଟାଇମ ହେଲାଣି। ଠାକୁର ଆସିଗଲେନି କି? ଠାକୁର ଆସି ଯାଇଛନ୍ତି, ସେଠି ଡେକୋରେଟ ହବ। ହଉ ଜଲ୍ଦି ଜଲ୍ଦି କର। ୟେସ୍ ଫାଇନାଲ ସରିଲା, କମ୍ପ୍ଲିଟ। ହଉ ତିନିଟା ଅଛି, ଏଇଟା ଗୋଟେ, ଚାରିଟା। ଠିକ ଅଛି, ଆସ। ଆଉ ସତସଙ୍ଗ ହବ ନା, ମାଳ ଗୁନ୍ଥା ସରିଗଲା, ଏବେ ଚାଲ ସଜେଇବା ସେଠି। ଠିକ ଅଛି। ସତସଙ୍ଗ ଆମର ଆରମ୍ଭ ହବାକୁ ଯାଉଛି, ଏଠି ଠାକୁରଙ୍କୁ ସଜା ସରିଗଲାଣି। ତମେ ତେଲ କଢ଼ାରେ ପକେଇକି ଛାଣ, ତାପରେ ରଖିବା ଜାଗା ଦିଆଯିବ। ତମେ ହେଇ ଫେର ଆଇମି ନା, ମୁଁ ନେଇକି ଏକା ବି ଯିବି। ମମି ଏ ଝୁଡ଼ାଟା ନେଇଛି, ଝୁଡ଼ାରେ ରହିବ ନା ନା, ସେଟା ଭାତ ଜାଗା ହୋଇଛି। ରଖିମି ଆଇ, ଭଲସେ ବେଲଉଛ ନା? ତୁ ଉଠଉଛୁ ନା? ନା ଆଇଙ୍କ ରାଗ କେମିତି, ବାବାରେ ଆଇ ଆଉ ଥରେ ରାଗିକି ଚାହିଁଲ, ଦେଖି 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 ଆଜ୍ଞା କିଏ ସେ ଆସିପାରିବେନି ନା, ତାଙ୍କର କାମ ବହୁତ। ଶୁଣିଲ କେ? ହଉ ସତସଙ୍ଗ ହବ ବା ହେଉଛି ସେଇ ଗାଁରେ ହିଁ ସେ ଛୁଆର ମାଙ୍ଗ ଇଏ ପହଞ୍ଚିବାକୁ ସେଠିକା ଯୁବଗୋଷ୍ଠୀ କଥା ତ ସେଠି ପହଞ୍ଚି ଗଲାଣି। ସେ ଯୁବଗୋଷ୍ଠୀ କିଛି ଗାଁ ମୁଣ୍ଡକୁ ଚାଲି ଆସି ତାକୁ ଜବରଦସ୍ତି ଧରି ନେଇଛନ୍ତି, ଏବଂ ଧରି ନେବା ପରେ କହିଲେ ତୁ କିଛି ପଇସା ଦେ, ନହେଲେ ତତେ ଛାଡ଼ାଯିବନି। ଆଉ ଉତ୍ତମ ମଧ୍ୟମ ବି କିଛି ଦେଇଛନ୍ତି, ଇଏ ଆଉ କରିବ କ'ଣ, କିଛି ଉପାୟ ନ ପାଇ ଆଉ ବିପଦରେ ପରିଶ୍ରାନ୍ତ ମନେ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ ନଥିବା କରଣ ସେତେବେଳେ ସେଇ ପ୍ରଭୁଙ୍କ ଚରଣରେ ଏକାନ୍ତ ଭାବରେ ସେ ନିଜକୁ ସମର୍ପି ଦେଇଛି, କାରଣ ତାକୁ ବାନ୍ଧି ପକେଇଛନ୍ତି। ପଇସା ତା ଗୋଡ଼ ଉପରକୁ ମୁଣ୍ଡ ତଳକୁ ଏଭଳିଆ ବାନ୍ଧି ଦେଇଛନ୍ତି, ପଇସା ଆ ପାଖରେ ଟୋଟାଲ ନାହିଁ, ଯାହା ଥିଲା ଏତିକି ଦେଇଦେଇଛି। ଏବଂ ଯେତେବେଳେ ତାକୁ ବାନ୍ଧିକି ଦୌଡ଼ିରେ ଟାଣି ନେଇଛନ୍ତି ଉପରକୁ ମୁଣ୍ଡ ତଳକୁ, ସେତେବେଳେ ଝଞ୍ଜାଇ ପକେଇଟା ଝଞ୍ଜାଣେଇ ପଞ୍ଜାଇଟା ମାନେ ଉଲ୍ଟିଆ ଥିଲା ସେତେବେଳେ। ଇଏ ଯଦି ବାନ୍ଧା ହେଇଛି ଯିଏ ଭାବୁଛି ମୋ ପାଖରେ ସେ କିଛି ନଥିଲା, ସେ ଝଞ୍ଜାଣ ଶବ୍ଦ ମୋ ପକେଇଦେବୁ କେଉଁଟା ଆସିଲା। ଏଣେ ଏ ଲୋକମାନେ କହୁଛନ୍ତି ଦେଖିଲ ବାନ୍ଧି ଦେଲା କହି ପଇସା ଗୁଡାକ କେମିତି ପକେଟରେ ଥିଲା ତୋ ବାନ୍ଧି, ଯେ ତାକୁ କହିଲେ ହଉ ମୋତେ ଖୋଲିଦିଅ, ଯାହା କିଛି ପଇସା ଦିଅ ସବୁ ଦେଇଦେଇ ମୋତେ ଖୋଲିଦିଅ। ଯାହା ହଉ ପକେଟରେ ଖୋଲିଲା ବେଳକୁ ଦଶ 20 ଟଙ୍କା ଥିଲା ଖୁଚୁରା ପଇସା, ଯାହା ହଉ ସେ ଦେଇକି ମୁକ୍ତ ହେଇଯାଇଛି ସତସଙ୍ଗରେ ବସିକି। ଏବଂ ସତସଙ୍ଗ ସରିବା ପରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି। ଆ ଭିତରେ କଥା ହେଉଛି ଯେ ଠାକୁର ସେହି ସମୟରେ ହଠାତ୍ ବସିଥିଲେ ତାଙ୍କର ମଙ୍ଗଳାରେ, ସେ କହୁଛନ୍ତି ଏଇ ଭକ୍ତ ପରିବେଷ୍ଟିତ, ଏବଂ ସେ ଭକ୍ତମାନେ କହୁଛନ୍ତି ଏଇ 10 ଟଙ୍କା ଦେନ 5 ଟଙ୍କା ଦେନ, ହରିନନ୍ଦନ ଭାଇ ବହୁତ ବିପଦରେ ଦେ ଦେ ଦେ, ଏବଂ ସେ ପଇସା ସେ ସେଠି ନେଲେ। ଡାକ ବଙ୍ଗାଳରେ ଠାକୁର ଥିଲେ,
किंतु हरिनंदन भाई एटीए मत्सल गाँ भर ता पकेट को पैसा कि प्रकार पैसा तो नाला ये भावार कथा तेणु प्रभु को आम जो ग्रहण करू प्रभु को विश्वास कथा आम गुरु जदि विश्वास करू तार सबकि संभव हो पाए चारिपाख आखपाख गाँव में गोटे परिवार संक्रमण परिवार।